ଆଜ୍ଞା ଦେଖନ୍ତୁ, ମୁଁ ଜଣେ ସାଧାରଣ ଲୋକ, ମୁଁ ଜାଣେ ନା କୌଣସି ରାଜନୀତି, କିନ୍ତୁ ଓଡ଼ିଶାରେ ମୁଁ ଦେଖାଉଛି, ମୁଁ ମୋ ଜାଣିବା ଭିତରେ 10 ବର୍ଷ ହେଲା କେନ୍ଦ୍ର ସରକାର ଯଦି ନରେନ୍ଦ୍ର ମୋଦି ଅଛନ୍ତି, କୌଣସି ଓଡ଼ିଶା ପାଇଁ କ'ଣ କହିଛନ୍ତି, ମୁଁ କାହିଁକି ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ଆଜ୍ଞା, ମୁଁ ଚିନ୍ତା କରିଥିଲି ଯାହା 15 ଲକ୍ଷ ମିଳିବ ବୋଲି ମୋଦି ଯାହା କହିଥିଲେ, 15 ଲକ୍ଷ ମିଳିଲା, ମୁଁ ଭାବୁଥିଲି ବୋଧେ 15 ଲକ୍ଷ ମିଳିଲେ ମୁଁ କିଛି ହେଲେ ଉନ୍ନତି କରିଛୁ, କାହିଁ 15 ଲକ୍ଷ କୁଆଡ଼େ ଗଲା। ତାଙ୍କ ତ ସୀତାରମଣ କହିଛନ୍ତି, ଆମ ସୀତାରମଣଙ୍କ ସ୍ୱାମୀ, ଯେ ଯଦି ମୋଦି ଆସିବ ଦେଶ ଧ୍ୱଂସ ହୋଇଯିବ ବା ଆମ ସମ୍ବିଧାନ ନଷ୍ଟ ହୋଇଯିବ। ଆଉ ବି ଆମର ସତ୍ୟପା ମଲ୍ଲିକ କହିଥିଲେ ଯେ ଯଦି ମୋଦି ସରକାର ଆସେ ଦେଶକୁ ଖଣ୍ଡବିଖଣ୍ଡ କରିଦେବେ, ନଷ୍ଟ କରିଦେବେ, ସମ୍ବିଧାନ ରହିବ ନାହିଁ, କିଛି ନିଯୁକ୍ତି ନାହିଁ, ଯେତେ ସବୁ ଆପଣ ଦେଖୁନାହାନ୍ତି, ସମସ୍ତେ ତ ବଢ଼ି ଚାଲିଛି, କେବଳ କର୍ପୋରେଟର କିଛି ବଞ୍ଚିଛନ୍ତି ବୋଲି ଆମେ ଜାଣିପାରିଛୁ, କିଛି ଆସିନି। ଗ୍ୟାସ୍ ରେଟ୍ ଯେତେବେଳେ ଥିଲେ ଆମର ଡକ୍ଟର ମନମୋହନ ସିଂ ସରକାର, ସେତେବେଳେ ଗ୍ୟାସ୍ ଥିଲା 443 ଟଙ୍କା, ବର୍ତ୍ତମାନ ତ 1100 ଟଙ୍କା ଥିଲା, ଏଇ ଇଲେକ୍ସନ୍ ସରିଯାଉ କ'ଣ 200-300 କାଟିକି ବର୍ତ୍ତମାନ 830 ଟଙ୍କାରେ ଗ୍ୟାସ୍ ପାଉଛୁ। ଆଉ ଆପଣ ଡାଲି କିଲୋ ସେତେବେଳେ ଥିଲା 60-70 ଟଙ୍କା 2014 ମସିହା ପୂର୍ବରୁ, 2014 ମସିହା ପରେ ଡାଲି କିଲୋ ବର୍ତ୍ତମାନ ଆସି 180-200 ମାଇଲେ, ତେଲ ଲିଟର 150-200 ଟଙ୍କା ମାଇଲେ, କ'ଣ ଆଉ ଆଚ୍ଛା ଦିନ ଅଛି। ଗହମ ଦେଉଥିଲେ ଡିଲରରେ, ଗହମ ବି କୁଆଡ଼େ ଚାଲିଗଲା, କିଛି ପୁରା କରିନାହାନ୍ତି, ସେ ତ ନିଜେ ମାନୁଛନ୍ତି, ତାଙ୍କ ବଡ଼ ନେତାମାନେ କହୁଛନ୍ତି ଏ ତ ଗୋଟେ ଜୁମଲା ଥିଲା ବୋଲି। ଆଉ ଆମେ କ'ଣ କହିବୁ, ସାଧାରଣ ଲୋକ ବହୁତ ହତଶତ, ବର୍ତ୍ତମାନ ପରିବର୍ତ୍ତନ ଠିକ ଅଛି। ଜୟରାମ ରମେଶ ଯେଉଁ ଆସିଥିଲେ ଓଡ଼ିଶାକୁ, ସେ ଠିକ କହିଛନ୍ତି, କେନ୍ଦ୍ରର କୌଣସି ଅବଦାନ ଓଡ଼ିଶା ବା ଓଡ଼ିଶା ବା ଓଡ଼ିଆ ଭାଷା ପାଇଁ କୌଣସି ଅବଦାନ ତାର ନାହିଁ, ବରଂ ସଂସ୍କୃତ ଭାଷା ଉପରେ ତାଙ୍କର କିଛି ରଖୁଛନ୍ତି, କଥା ରଖୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ, ଓଡ଼ିଶା ଭାଷା ପାଇଁ କୌଣସି ଅବଦାନ ତାର ନାହିଁ। କେନ୍ଦ୍ର ସରକାର କ'ଣ କରିଛି, ପାର୍ଲାମେଣ୍ଟ ବସିଛି କି? ଏ ବର୍ଷ ଏଇ 5 ବର୍ଷ ଭିତରେ ପାର୍ଲାମେଣ୍ଟ ବସୁନାହିଁ, ଚାଷୀ ପାଇଁ ଯାହା ଯାହା ସେ କହିଥିଲେ ସେ ତାହା ବି ନାହିଁ, ଯୁବକମାନଙ୍କ ପାଇଁ ଯେଉଁ ରୋଜଗାର କହିଥିଲେ ତାହା ବି ନାହିଁ, 2 ଲକ୍ଷ ଚାକିରି ଦେବେ କହିଥିଲେ ତାହା ବି ନାହିଁ, 15 ଲକ୍ଷ ଦେବେ ଖାତାରେ କହିଥିଲେ ତାହା ବି ନାହିଁ, ଗୋଟେ ବି ପଲିସି ମୋଦି ସରକାରଙ୍କର ନାହିଁ, କେବଳ ଶିଳ୍ପବଦ୍ୟମାନ ପାଇଁ ଅଛି। ସେଇଟା ନାଟକ, ସେଇଟା ଆଜ୍ଞା ଗୋଟେ ନାଟକ, ଗାଁରେ ସବୁ ଆଲୋଚନା ହେଉଛି, ସମସ୍ତରେ ଆଲୋଚନା ହେଉଛି ଯେ ଗ୍ୟାସ୍ ରେଟ୍ଟା 460 ଥିଲା, କଂଗ୍ରେସ ଥିଲା ବେଳେ 430-460 ଥିଲା, ଏବେ ବର୍ତ୍ତମାନ 1100 ହେଲା, 1100ରୁ ଏବେ କ'ଣ 100-200 ଟଙ୍କା କ'ଣ କମେଇଛନ୍ତି, 800-900ରେ ଏବେ ବିକୁଛନ୍ତି, ମାନେ 3 ଗୁଣା 8 ବର୍ଷ ଭିତରେ 3 ଗୁଣା ବଢ଼ିଲା। ଇଏ ଗାଁ ଗହଳିରେ ପ୍ରତ୍ୟେକ ଖବର ଏହା ଲୋକ ଜାଣିସାରିଲେଣି, ଲୋକ ଠିକ ଜବାବ ଦେବେ, ଆଚ୍ଛା ଦିନ ମୋଦିଙ୍କର ଆସିଛି, ଏବଂ ଆଦାନୀ ଅମ୍ବାନୀ ସେ ବଡ଼ ବଡ଼ ପୁଞ୍ଜିପତି ଶିଳ୍ପପତିମାନଙ୍କର ଆସିଛି, ସାଧାରଣ ଗରିବ ଲୋକର ଆସିନି, ଆମର ବ୍ୟବସାୟରେ ମୁଁ ଜଣେ ଯୁବକ, ମୁଁ ବି ବେକାର ଅଛି, ଆମମାନଙ୍କର ଆସିନି। ଆତ୍ମନିର୍ଭର ସେ ଆକୁ କହିଲେ ଭାରତବର୍ଷରେ ଗୋଟିଏ ସୂଚୀ କାରଖାନା ହେଇଛି କି? ଏଇଠି ଏତେ କୋଇଲା ଖଣି ଅଛି, କୋଇଲା କାରଖାନା ହେଇଛି କି? ଗୋଟେ ଶିଳ୍ପ କୁହନ୍ତୁ ନା, ଚାଷୀ ଗୋଟେ କୃଷି ପ୍ରଧାନ ଦେଶ, କୃଷି ଶିଳ୍ପ ହେଇଛି କି? କୌଣସି ଗୋଟେ ଶିଳ୍ପ ହେଇନାହିଁ, ଇଏ କେବଳ ରୋଡ଼ କରିବେ ଆଦାନୀ ପାଇଁ, ସେ ଅମ୍ବାନୀ ପାଇଁ ଯେଉଁ ଯେତେ ସବୁ ପୁଞ୍ଜି ବଚାଉଛନ୍ତି ତାଙ୍କମାନଙ୍କ ପାଇଁ ରୋଡ଼ କରିବେ, ଆଉ କିଛି ବି କାମ ନାହିଁ। ଆଜ୍ଞା, 16 ଲକ୍ଷ 1000 କୋଟି ଛାଡ଼ କରିଛନ୍ତି ମାତ୍ର 16 ଜଣ ପୁଞ୍ଜିପତିମାନଙ୍କୁ, ଇଏ ହେଉଛି ପୁଞ୍ଜିପତିର ସରକାର, ତେଣୁ ସାଧାରଣ ଗରିବ ଆମମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ନୁହଁ।